ଏକତିରିଶ ଦଶ ବାଇଶର ସାକାର ମହାବାକ୍ୟ ମଧୁର ସନ୍ତାନ ଗଣ ମାୟାର ବିଘ୍ନ ଜ୍ଞାନରେ ନୁହେଁ ଯୋଗରେ ପଡ଼ିଥାଏ ଯୋଗ ବିନା ପାଠପଢ଼ାର ଧାରଣା ହୋଇପାରିବ ନାହିଁ ସେଥିପାଇଁ ଯେତେ ଦୂର ସମ୍ଭବ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥକର ପ୍ରଶ୍ନ ବାବା ତଳକୁ ଖସି ଯାଇଥିବା ପିଲାମାନଙ୍କୁ କେଉଁ ଉପାୟରେ ଉପରକୁ ଉଠାଇ ନେଉଛନ୍ତି ଉତ୍ତର ବାବା ସେହି ପିଲାମାନଙ୍କର ମହିମା କ୍ଲାସ୍ରେ କରନ୍ତି ଗେହ୍ଲା କରିବା ସହିତ ସ୍ନେହ ଦେଇଥାନ୍ତି ସାହସ ମଧ୍ୟ ଦେଇଥାନ୍ତି ପିଲାମାନେ ତୁମେ ତ ବହୁତ ଭଲ ତୁମେ ତ ଜ୍ଞାନ ଗଙ୍ଗା ହୋଇପାରିବ ତୁମେ ବିଶ୍ୱର ମାଲିକ ହେବାକୁ ଯାଉଛ ମୁଁ ତ ତୁମକୁ ମାଗଣାରେ ରାଜତ୍ଵ ଦେବାକୁ ଆସିଛି କିନ୍ତୁ ତୁମେମାନେ କାହିଁକି ନେଉନାହ କ'ଣ ରାହୁ ଗ୍ରହଣ ଲାଗିଛି କି ମୁରଲୀ ପଢ଼ ଯୋଗରେ ରୁହ ତେବେ ଗ୍ରହଣ ଛାଡ଼ିଯିବ ଏହିପରି ସାହସ ଦେବା ଦ୍ଵାରା ପିଲାମାନେ ପୁଣି ଥରେ ଯୋଗ ଏବଂ ପାଠପଢ଼ାରେ ଲାଗିଯାଆନ୍ତି ଏହି ଉପାୟ ଦ୍ୱାରା ଅନେକ ପିଲାମାନଙ୍କର ଖରାପ ଗ୍ରହ ଅର୍ଥାତ୍ ଖରାପ ସମୟ ସମାପ୍ତ ହୋଇଯାଏ ଗୀତ ଅଛି दूर देश के रहने वाला ओम शांति ओम शांति भगवान उवाच दुईटी शब्द गीतले कुहा शुनिआस भगवान् उवाज भगवान, भगवान कि पहि मन्मनाभव सही संस्कृत अक्षर ही हिँड शुनि आसु जु केही बि बुझु एठाको आस्रे मन्मनाभव क যদি শ্রীকৃষ্ণ ভগবান উবা তে কোণ কৃষ্ণ কবে যে মুমাত্মা মতো মনে পকাও তে মিচ্ছ হয়ে গলানা এখানে পরমপি পরমাত্মা শিব কুচ হে শাড় মানে মানে ভব। মতো মনে পকাও কেকি না এবার সমস্ত মৃত্যুর সময় আসি গুরুভাই বন্ধু সবু যেতে মৃত্যু অবস্থায় উপস্থিত হয়ে থাকে তেব কহতি ରାମ କୁହ କୃଷ୍ଣ କୁହ ରାମଙ୍କର କୃଷ୍ଣଙ୍କର ହନୁମାନଙ୍କର ଗୁରୁ ଆଦିଙ୍କର ଚିତ୍ର ସମ୍ମୁଖରେ ରଖିଦିଅନ୍ତି କିନ୍ତୁ ଏଠାରେ ତ ସବୁ ମନୁଷ୍ୟମାନଙ୍କର ମୃତ୍ୟୁ ହୋଇସାରିଛି ବର୍ତ୍ତମାନ ସମସ୍ତେ ବାନପ୍ରସ୍ଥ ଅବସ୍ଥାରେ ଅଛନ୍ତି ଛୋଟରୁ ବଡ଼ ସମସ୍ତଙ୍କୁ ବାଣୀରୁ ଉର୍ଦ୍ଧ୍ୱ ପରମଧାମ ନିଃଶବ୍ଦ ଦୁନିଆକୁ ଯିବାକୁ ହେବ ତାକୁ ନିରାକାରୀ ଦୁନିଆ ମଧ୍ୟ କହୁଛନ୍ତି ତାହା ହେଉଛି ଆମ ଆତ୍ମାମାନଙ୍କର ଦୁନିଆ ଏଠାକୁ ଯେତେବେଳେ ଆତ୍ମାମାନେ ଆସୁଛନ୍ତି ସେତେବେଳେ ସାକାର ରୂପ ଧାରଣ କରୁଛନ୍ତି ସେଠାରେ ତ ଶରୀର ନାହିଁ ଏଠାରେ ଶରୀର ଧାରଣ କରି ଅଭିନୟ କରୁଛନ୍ତି ଏବେ ବାବା କହୁଛନ୍ତି ତୁମମାନଙ୍କୁ ମୁଁ ଘରକୁ ନେଇଯିବାକୁ ଆସିଛି ମୁଁ କାଳମାନଙ୍କର କାଳ ଅଟେ ଅମୃତସରରେ ଗୋଟିଏ ଅକାଳ ତଖତ ମଧ୍ୟ ରଖିଛନ୍ତି ଅକାଳ ଯାହାକୁ କାଳ ଖାଇପାରିବ ନାହିଁ ଏବେ କାଳମାନଙ୍କର କାଳ କହୁଛନ୍ତି ମୁଁ ତୁମକୁ ଘରକୁ ନେଇଯାଉଛି ତୁମକୁ ପୁଣି ଅଭିନୟ କରିବା ପାଇଁ ଆସିବାକୁ ପଡ଼ିବ ସୃଷ୍ଟିର ଆରମ୍ଭରେ ପ୍ରଥମେ କାହାର ଅଭିନୟ ଚାଲିଥିଲା କାହିଁକିନା ଏହି ସୃଷ୍ଟି ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ ଏଠାକୁ ସମସ୍ତେ କ୍ରମାନୁସାରେ ଆସୁଛନ୍ତି ପ୍ରଥମେ ଦେବତା ଧର୍ମ ଥିଲା ଯେଉଁ ଧର୍ମ ଏବେ ପ୍ରାୟ ଲୋପ ହୋଇଯାଇଛି ଏହାର ଜ୍ଞାନ ମଧ୍ୟ ଲୋପ ହୋଇଯାଇଛି ତେବେ ଶାସ୍ତ୍ର ଶାସ୍ତ୍ରରେ କୁଆଡ଼ୁ ଆସିଲା ଯେଉଁ ସହଜ ରାଜଯୁଗ ଦ୍ୱାରା ସେମାନେ ଦେବତା ହେଲେ ତାହା ମଧ୍ୟ ଗୁପ୍ତ ହୋଇଯାଉଛି ବାକି ଏଇ ଗୀତା ଆଦି ଭକ୍ତିର ସାମଗ୍ରୀ ଅଟେ ଏହି ଜ୍ଞାନ ତ ତୁମକୁ ଏଇଠାରେ ହିଁ ମିଳୁଛି ଏହି ଶାସ୍ତ୍ର ଆଦି ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ନଥାଏ ତେବେ ଦ୍ୱାପରରେ କେଉଁଠାରୁ ଆସିଲା ଏଠାରେ ତୁମର କୌଣସି ସଚ୍ଚା ଗୀତା ଆଦି ନାହିଁ ପୁଣି ଡ୍ରାମା ଅନୁସାରେ ସେହି ଭକ୍ତି ମାର୍ଗରେ ଗୀତା ଆଦି ରଚନା କରୁଛନ୍ତି କହୁଛନ୍ତି ଆଗରୁ ସାଧୁ ମହାତ୍ମା ମାନଙ୍କର ବୁଦ୍ଧି ଭଲ ଥିଲା ସେମାନେ ଶାସ୍ତ୍ର ଆଦି ରଚନା କରିଛନ୍ତି ଡ୍ରାମା ଅନୁସାରେ ଏସବୁ ହେବାର ହିଁ ଥିଲା ସେ ସମୟରେ ବାସ୍ତବ ଜିନିଷ କେଉଁଠାରୁ ଆସିବ ଯେପରି ଗାନ୍ଧିଜୀଙ୍କ ସହିତ ମୋତିଲାଲ ଆଦିଙ୍କର ଅଭିନୟ ଥିଲା ଏବେ ଯଦି ତାର ନାଟକ ତିଆରି କରାଯିବ ତେବେ ସେମାନେ କେଉଁଠାରୁ ଆସିବେ ସେମାନେ ଏହିପରି ହିଁ କୃତ୍ରିମ ଭାବରେ ତିଆରି କରିବେ ଏବେ ବ୍ରହ୍ମାଙ୍କର ସ୍ଥାପନାର ପାଠ ଚାଲିଛି କେଉଁ ଜିନିଷର ସ୍ଥାପନା ପିଲାମାନେ ଜାଣିଛନ୍ତି ଯେ ଦେବୀ ଦେବତା ଧର୍ମର ସ୍ଥାପନା ସତ୍ୟ ଯୁଗ ପାଇଁ ହେଉଛି ସେଥିପାଇଁ ବାବା କହୁଛନ୍ତି ମୋତେ ମନେ ପକାଅ ତେବେ ତୁମେ ମୋ ପାଖକୁ ଆସିଯିବ ଯଦି ଏଠାରେ ଅଛ ତେବେ ଟେପ୍ ଶୁଣିବା ଦରକାର ଅଥବା ମୁରଲୀ ପୁନରାବୃତ୍ତି କରିବା ଅଥବା ଯୋଗରେ ବସିବା ଦରକାର ତେବେ ବିକର୍ମ ବିନାଶ ହୋଇଯିବ ସାରାଦିନ ତ କର୍ମଧନ୍ଦା ଭିତରେ ରହୁଛ ସେଠାରେ ବହୁତ ମୁସ୍କିଲରେ ଯୋଗଯୁକ୍ତ ଅବସ୍ଥାରେ ରହୁଥିବ କାରଣ ଏଥିରେ ମାୟା ବହୁତ ବିଘ୍ନ ପକାଇଥାଏ ମାୟା ଜ୍ଞାନରୁ ହଟାଇ ନଥାଏ ଯୋଗରୁ ହଟାଇ ଦେଇଥାଏ ସଂକଳ୍ପ ବିକଳ୍ପ ଯୋଗରେ ରହିବାକୁ ଦେଇନଥାଏ ପାଠପଢ଼ାରେ ଏତେ ବିଘ୍ନ ପଡ଼ିନଥାଏ ହଁ ଯଦି ଯୋଗଯୁକ୍ତ ହୋଇ ନ ରହିବ ତେବେ ପାଠପଢ଼ାର ଧାରଣା ହେବ ନାହିଁ ଜ୍ଞାନ ଠାରୁ ଯୋଗ ମଧ୍ୟ ସହଜ ଅଟେ ଯେଉଁ ବୁଢ଼ୀ ମାତାମାନେ କହୁଛନ୍ତି ଯେ ଆମ ବୁଦ୍ଧିରେ ଏତେ ପଏଣ୍ଟ ପଶୁନାହିଁ ତେବେ ବାବା କହୁଛନ୍ତି ଯେ ଆଚ୍ଛା ମୋତେ ମନେ ପକାଅ ବାବା କହୁଛନ୍ତି ହେ ଭକ୍ତମାନେ ଭକ୍ତ ତ ସମସ୍ତେ ଅଟନ୍ତି କିନ୍ତୁ ତୁମେମାନେ ବହୁତ ଦିନରୁ ଅଲଗା ହୋଇ ହୋଇଯାଇଥିବାର ହୋଇଯାଇଥିବା ଭକ୍ତ ଅଟ ଯେଉଁମାନେ କି ପୁରା ଅଧାକଳ୍ପ ଭକ୍ତି କରିଛନ୍ତି ସମସ୍ତେ ତ ପୁରା ଭକ୍ତି କରିନାହାନ୍ତି କାଲି ଯେଉଁମାନେ ଆସିବେ ସେମାନେ ସେତିକି ହିଁ ଭକ୍ତି କରିଥିବେ କିନ୍ତୁ ତୁମେମାନେ ହିଁ ପୂଜ୍ୟ ପୁଣି ପୂଜାରୀ ହେଉଛ ଏକଥା ମଧ୍ୟ ପିଲାମାନଙ୍କ ଧାରଣାରୁ ଜଣାପଡ଼ିଯାଉଛି ଯେଉଁମାନେ ବାବାଙ୍କ ସନ୍ତାନ ହେଉଛନ୍ତି ଶ୍ରୀମତରେ ଚାଲୁଛନ୍ତି ଜଣାପଡ଼ିଯାଉଛି ଯେ ଇଏ ଆମ କୂଳରେ ଅଟନ୍ତି ପୁରା ନିଶ୍ଚୟ ହୋଇଯାଉଛି ଯେ ଆମକୁ ପରମାତ୍ମା ପାଠ ପଢ଼ାଉଛନ୍ତି ତେଣୁ ଏମାନେ ନିଜର ସନ୍ତାନ ଅଟନ୍ତି ନିଜର ପିଲାମାନେ ହିଁ ବଳି ଚଢ଼ିଥାନ୍ତି ସାବତ ପିଲା ନୁହେଁ ଏଥିରେ ଡରିବାର କିଛି ନାହିଁ ভক্তি তো তুমি বইি চড়ি আসিছ কিছু না কিছু ঈশ্বর অর্থে দান করে আসিছ তেমধ্য বই চড়া সদৃশ না। পি কুছ যে পরমাত্মা পুত্র দেলে ধন দে মনুষ্য মানে এর অর্থ বুঝু না তুমি এবে জাঁছ যে বাবা ভক্তির প্রতির অল্পকাল আসছেন সত্য যুগরে এপর হয়ে নথায়। তুমি ভক্তি যা করে আসিছ তাহা সত্য যুগরে নথায়। না সেখানে কে গরিব হয়ে থাকে ଯାହାକୁ କି ଦାନ କରିବ ନା କୌଣସି ଶାସ୍ତ୍ର ଥାଏ ନା ମନ୍ଦିର ଥାଏ ଏସବୁ ଭକ୍ତିମାର୍ଗର ସାମଗ୍ରୀ ଯାହାକି ସତ୍ୟଯୁଗରେ ହୋଇନଥାଏ ଏହି ଜ୍ଞାନ ମଧ୍ୟ ପ୍ରାୟ ଲୋପ ହୋଇଯାଇଥାଏ ସେଠାରେ କୌଣସି ପୁରୁଷାର୍ଥ ହୋଇନଥାଏ ଯାହାଦ୍ୱାରା ପ୍ରାଲବ୍ଧ ମିଳିବ ସମସ୍ତ ପ୍ରାଲବ୍ଧ ବର୍ତ୍ତମାନ ସମୟର ପୁରୁଷାର୍ଥ ଉପରେ ରହିଛି ଇସଲାମୀ ବୌଦ୍ଧିମାନଙ୍କର ଜ୍ଞାନ ତ ପରମ୍ପରାରୁ ଚାଲି ଆସିଛି କାହିଁକିନା ସେମାନଙ୍କର ସ୍ଥାପନା ପରେ ପରେ ବିନାଶ ହୋଇନଥାଏ ସେଥିପାଇଁ ତାଙ୍କୁ ସବୁ ଜଣାଥାଏ କିନ୍ତୁ ତୁମ ପଛରେ ବିନାଶ ହୋଇଥାଏ ତେବେ ଏହା ଦ୍ୱାରା ସବୁ ଶେଷ ହୋଇଯାଇଥାଏ ପୁଣି ଦ୍ଵାପରରୁ ସେହି ବେଦଶାସ୍ତ୍ର ଆଦି ବାହାରିବ ଏମାନେ ସମସ୍ତେ ଗୀତାର ପିଲାଛୁଆ ଅଟନ୍ତି ସେସବୁକୁ ଧର୍ମଶାସ୍ତ୍ର ବୋଲି କହିବା ନାହିଁ କାହିଁକିନା ତାଙ୍କୁ ହିଁ ଧର୍ମଶାସ୍ତ୍ର କୁହାଯାଇଥାଏ ଯାହାଦ୍ୱାରା ଧର୍ମର ସ୍ଥାପନା ହୁଏ ଯେପରି ଖ୍ରୀଷ୍ଟଙ୍କର ମହାବାକ୍ୟକୁ କହୁଛନ୍ତି ଯେ ଏହା ଭଗବାନଙ୍କ ଦୂତର ମହାବାକ୍ୟ ଅଟେ ଖ୍ରୀଷ୍ଟଙ୍କୁ ଈଶ୍ୱର ପିତା ବୋଲି କୁହନ୍ତି ନାହିଁ ତାଙ୍କୁ ଈଶ୍ୱରଙ୍କର ସନ୍ତାନ ବୋଲି ଭାବିଥାନ୍ତି କହନ୍ତି ଯେ ଭଗବାନ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବା ପାଇଁ ପଠାଇଛନ୍ତି ତେବେ ତାଙ୍କୁ ନିଜ ଧର୍ମର ରକ୍ଷା ମଧ୍ୟ କରିବାକୁ ହେବ ସତ ରଜ ତମରେ ଆସିବାକୁ ହିଁ ହେବ ଏହି ଜ୍ଞାନ ସେମାନଙ୍କର ନାହିଁ ଯେ ଘରକୁ କେହି ଯାଇପାରିବେ ନାହିଁ ଆଚ୍ଛା ବାବା ବୁଝାଉଥିଲେ ଯେ ଯଦିଓ ସେମାନେ ଗୀତା ରଚନା କରିଛନ୍ତି ଏହାର ସ୍ମାରକୀ ମଧ୍ୟ ରହିଛି ଦେବତା ଧର୍ମର ଶାସ୍ତ୍ର ଅଛି କିନ୍ତୁ ଏହାକୁ ମିଛ ବୋଲି କହିଦେଉଛନ୍ତି ସତ୍ୟ ତ ଅଟାରେ ଲୁଣ ସଦୃଶ ରହିଛି କାହିଁକିନା ଏସବୁ ପଛରେ ରଚନା କରିଛନ୍ତି ସତ୍ୟଯୁଗ ତ୍ରେତାରେ କାହାର ଏହି ଜ୍ଞାନ ନାହିଁ ସେମାନେ କ'ଣ ବୁଝୁଛନ୍ତି ଯେ ସତ୍ୟଯୁଗରେ ଏତେ ହୀରାର ମହଲ କୁଆଡ଼େ ଗଲା କାହିଁକି ଗଲା କହନ୍ତି ଯେ ଦ୍ୱାରିକା ସାଗର ତଳକୁ ଚାଲିଗଲା କିନ୍ତୁ ସାଗର ତଳକୁ ଯାଉନାହିଁ ଭୂମିକମ୍ପ ଆଦି ହେଲେ ସବୁ ଶେଷ ହୋଇଯାଉଛି ପୁଣି ଏହି ସ୍ୱର୍ଗର ଚିହ୍ନବନ ରହୁନାହିଁ ପ୍ରାରବ୍ଧ ଭୋଗ କରି ଶେଷ ହୋଇଗଲେ ତାର ଚିହ୍ନବନ ରହିନଥାଏ ନା ତାର କୌଣସି ଇତିହାସ ରହିଥାଏ ଯେପରି ମନ୍ଦିର ତିଆରି ହେଲେ ତାର ଇତିହାସ ରହିଥାଏ ପୂଜା କେବେଠାରୁ ଆରମ୍ଭ ହେଲା ମହମ୍ମଦ ଗଜନବୀ କେବେ ଆସିଥିଲା କିପରି ସେ ଭାରତର ଧନ ଲୁଟ୍ କଲା ଏହିସବୁ ଜ୍ଞାନ ବୁଦ୍ଧି ପାଇଁ ଭୋଜନ ଅଟେ কিন্তু যদি ঠিক যোগ কৰো নে তাৰপিছত শুনিবা সময়ৰে খুচি হবে কিন্তু এতিয়া স্থায়ী হৈ পাৰিব নহয় যদি পবিত্ৰ নথিব ৰ এতিয়া কেতি কৰি পাৰিব নাহি কাহাৰ হাতৰে নাহি শাস্ত্ৰৰ জ্ঞান নুহে সমে কণ্ঠস্থ কৰি দে একৈশ জন্মপাই পাঠপঢ়া অটে যদিও সঠাই বাপাঙৰ সিংহাসনৰে বসবে কিন্তু তাহমানৰ ৰোজগাৰ প্ৰাৰব্ধ অটে ଦେବତାମାନେ ପରସ୍ପରକୁ ବର୍ଷା ଦେଇନଥାନ୍ତି ସେଥିପାଇଁ ବାବା କହୁଛନ୍ତି ଯେ ମୋତେ ୟାଦ କର ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି ତୁମକୁ ମମା ବାବାଙ୍କୁ ଅନୁକରଣ କରିବାକୁ ହେବ ସେମାନେ କେବଳ ନାମକ ମାତ୍ର ସନ୍ନ୍ୟାସୀମାନଙ୍କର ଅନୁସରଣକାରୀ ହେଉଛନ୍ତି ସେଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ହେବ ଯେପରି ରାଜାରାଣୀ ଭଗବତୀ ଭଗବାନ ସେହିପରି ପ୍ରଜା ହେବେ ସେଥିପାଇଁ ବାବା ପାଠ ପଢ଼ାଉଛନ୍ତି ଏପରି ନୁହେଁ ଯେ ସମସ୍ତଙ୍କ ଉପରେ ଆଶୀର୍ବାଦ କରିବେ ତାଙ୍କର ପାଠ ପଢ଼ାଇବା ହେଉଛି ଆଶୀର୍ବାଦ ଶିକ୍ଷକଙ୍କୁ କ'ଣ କହିବା ଯେ ଆପଣ ଆଶୀର୍ବାଦ କରନ୍ତୁ ତେବେ ଆମକୁ ଶହେ ନମ୍ବର ମିଳିଯିବ ବାବା ତ ପାଠ ପଢ଼ାଉଛନ୍ତି ଏହି ପାଠପଢ଼ା ସମସ୍ତଙ୍କ ପାଇଁ ରହିଛି ଖ୍ରୀଷ୍ଟିଆନ ହୁଅନ୍ତୁ ବୌଦ୍ଧ ହୁଅନ୍ତୁ କହୁଛନ୍ତି ସର୍ବଧର୍ମାଣ ପରିଜ୍ୟ ମାମିକଙ୍କ ଶରଣ ବ୍ରଜ ଏସବୁ ଦେହର ଧର୍ମ ଅଟେ ନା କହୁଛନ୍ତି ଯେ ଏସବୁକୁ ଭୁଲି ନିଜକୁ ଆତ୍ମନିଶ୍ଚୟ କର ଆତ୍ମା ସବୁ ତ ଅବିନାଶୀ ଅଟେ ସମସ୍ତେ ଏକ ପିତାଙ୍କର ସନ୍ତାନ ଅଟନ୍ତି ନା ସେଥିପାଇଁ କହୁଛନ୍ତି ଯେ ଯାହା ସବୁ ଦେହର ଧର୍ମ ରହିଛି ମାମୁଁ କାକା ଆଦି ସମ୍ବନ୍ଧ ରହିଛି ସବୁ ଭୁଲି ନିଜକୁ ଏକାକୀ ଆତ୍ମନିଶ୍ଚୟ କର ଏବଂ ମୋତେ ୟାଦ କର ତେବେ ବିକର୍ମ ବିନାଶ ହୋଇଯିବ ଆଉ କିଛି ରାସ୍ତା ହିଁ ନାହିଁ ଏହାକୁ ଯୋଗ ଅଗ୍ନି କହୁଛନ୍ତି বাবাঙ্কর পত্ররে তো জ্ঞানর আলোচনা হি থাকে যা কি রাতে রে মধুবন শুণা যাই মধুবনার বাবা হসাই থাকে এবং উমঙ্গ উৎসাহ দিয়ে থাকে কুহতি যে তুমি বহুত ভালো জ্ঞান গঙ্গা হয়েপার তুমি কো টেলিফোন অফিসে চাকরি করছ তুমি তো মহারাণী হওয়ার যাচ্ছ এইভাবে কতিত আত্মা কুবি বাবা উঠাই থাকে বাবা কৌ কুঁচি যে অনেক রাহুর গ্রহণ লাগুছে যেতবে বাবা পাখকু সমাচার আসি থাকে সেতবে বাবা সেমানু উঠাই থাকে মু তুমি মগণের বাসা হি দেওয়া আসিছি তুমর কণ রাহুর গ্রহণ লাগিযাই তে যোগরে রুহ মুরলী শুণ এইপর পত্র লেখা পড়ে থাকে বহত প্রকার পত্র আসি থাকে কিন্তু কাহ সহ মন লাগিযায় তেমনি পরস্পর মধ্যে যোজনা যে আচ্ছা আমি পরস্পর মধ্যে গন্ধর্ী বহা মুম বঞ্চাই ବନ୍ଧନରୁ ମୁକ୍ତ କରିବି ବାବା କହୁଛନ୍ତି ତୁମେ କିପରି ବଞ୍ଚାଇବ ପ୍ରଥମେ ତୁମେ ତ ନିଜ ମାୟା ଠାରୁ ବଞ୍ଚ ବାବାଙ୍କଠାରୁ ରାୟ ନେଇଛ ସୀମତ ନ ନେଇ ପରସ୍ପର ସହିତ ନିର୍ବନ୍ଧର ଅଥବା ବାହା ହେବାର କଥା ହେଉଛ ଆରେ ଆରେ ମରିବ ମାୟା ଘୋଷାରି ନେଇଯିବ ସୂକ୍ଷ୍ମରେ ମନ ଲାଗିଯାଉଛି ତେଣୁ ଏପରି କଥା ହେଉଛନ୍ତି ଏଥିରୁ ବାବା ବୁଝିଯାଆନ୍ତି ଯେ ଏମାନେ ରସା ତଳକୁ ଯାଉଛନ୍ତି ନିର୍ବନ୍ଧନ ତ ମାତା ପିତା କରିଥାନ୍ତି ତୁମେ বায়বাণী চুপচাপ পরস্পর সহ নির্বন্ধ করুছ তুমি জনানা যে এইভাবে বিঘ্ন আসি থাকে যেপি কথার অনেক গুড় জাঁ গুড় বণা জাঁ অর্থাৎ এসব কথা শিব বাবা এবং ব্রহ্ম বাবা ভালোভাবে জাঁতি বাবা তো সবু পান জাঁচান কেবি পচারিপার যে বাবা মু মুত সন্তান না নিজের সন্তান অটে এবার শরীর ছাড়িগলে কণ পদ মিল এই শরীর উপরে করসা নাই ষিমর বুড়িযুচি উড়া জাহাজ খসি পড়ুছি তেবে তাঁকর গতি হেউছি মৃত্যু তো সমস্ত মুন্ড উপরে রয়েছে সেই আজর কাম কালপ রখ নাচেত ধর্মরাজপুরী সাগেলা শ্রীমতরে নচালপদ হরাইদেল যদি টিকিবি জ্ঞান শুনে তবে স্বর্গরে আসিযে ପୁଣି ଯିଏ ଯେତେ ସ୍ଥାପନାରେ ସାହାଯ୍ୟ କରିଥିବେ ସେତିକି ପଦ ପାଇବେ ଯେପରି ଗାନ୍ଧିଜୀଙ୍କୁ ସାହାଯ୍ୟ କରିବାରୁ କେତେ ଜେଲ୍ ଗଲେ କେତେ ମଲେ ତା ପରିବର୍ତ୍ତେ କ'ଣ ମିଳିଲା କୌଣସି ସାହୁକାର କଂଗ୍ରେସଙ୍କ ପାଖରେ ଯାଇ ଜନ୍ମ ନେଇଥିବେ ଏବେ ସମୟ କେତେ କମ୍ ଅଛି ପୁଣି ପୁଣି କ'ଣ ସୁଖ ମିଳିଲା ଯଦି ଜ୍ଞାନ ଶୁଣିକରି ଯାଉଛନ୍ତି ତେବେ ଏହା ବ୍ୟର୍ଥରେ ଯିବ ନାହିଁ ଏଠାରେ ତୁମଠାରୁ କିଛି ଛଡ଼ାଇ ନିଆଯାଉନାହିଁ ଏଠାରେ ତ ସେମାନେ ବିକାର ପାଇଁ ହଇରାଣ କଲେ ତେବେ ମଧ୍ୟ ହଁ ତେବେ ତେବେ ବାଧ୍ୟ ହୋଇ ଏମାନଙ୍କୁ ଘର ଛାଡ଼ିବାକୁ ପଡ଼ିଥିଲା ନଚେତ୍ କ'ଣ କରିଥାନ୍ତି ତେଣୁ ବାବାଙ୍କୁ ଶରଣ ଦେବାକୁ ପଡ଼ିଲା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶରଣ ନେଉଛନ୍ତି ଏଥିରେ ନେଇକରି ପଳାଇଯିବାର ତ କୌଣସି କଥା ନାହିଁ ଏଠାରେ ତ ଡ୍ରାମା ଅନୁସାରେ ଗୋଶାଳା ହେବାର ଥିଲା ଯଦିଓ ସମସ୍ତେ ସନ୍ତାନ ଅଟନ୍ତି କିନ୍ତୁ ସେମାନେ ଗୋଶାଳା ନାମ ରଖିଦେଇଛନ୍ତି କହୁଛନ୍ତି କୃଷ୍ଣ ନଦୀ ପାର କରିଥିଲେ ତେବେ ଗାଈମାନେ ମଧ୍ୟ ପାର କରିଥିବେ ସବୁ ବର୍ତ୍ତମାନ ସମୟରେ ହିଁ କଥା ଅଟେ ଏହିସବୁ କଥା ପୂର୍ବରୁ ପ୍ରଥମେ ଜ୍ଞାନ ନିଅ ଏବଂ ବାବାଙ୍କ ଠାରୁ ବର୍ଷା ନିଅ ଯଦିଓ କୌଣସି ବ୍ୟବସାୟ କରୁଛ କର କିନ୍ତୁ ତା ସହିତ ଏଇ ଗୋଟିଏ ସେକେଣ୍ଡର ଜ୍ଞାନକୁ ଜୀବନରେ ନିଶ୍ଚିତ ଧାରଣ କର विदेश रही मुरली निश्चित पढ अच्छा मिठा मिठा सिखे दे बाप बापदा मधुर स्नेह स्नेहवरा स्मृति एवं सुप्रभात आत्मिक पिता आत्मिक सन्त नमस्ते आत्मिक सन्तर आत्मिक मात पिता बाप प्यार नमस्ते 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 मुख्य सार एक नंबर देहर र सम्बन्ध कु भुली निजको एकाकी आत्मा पनि भावेको ବାବାଙ୍କ ନିକଟରେ ପୂରାପୂରି ସମର୍ପଣ ହେବାର ଅଛି ଏଥିରେ ଡରିବାର ନାହିଁ ଦୁଇ ନମ୍ବର ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତ ହେବା ପାଇଁ ଆଜିର କାମ କାଲି ଉପରେ ଛାଡ଼ିବାର ନାହିଁ ପାଠପଢ଼ା ଆଧାରରେ ବାବାଙ୍କଠାରୁ ଆଶୀର୍ବାଦ ନେବାର ଅଛି ଆଜିର ବରଦାନ ମନରେ ଦୃଢ଼ ପ୍ରତିଜ୍ଞା କରି ମନମାନୁଭବ ମନ୍ତ୍ରକୁ ଯନ୍ତ୍ର ରୂପରେ ବ୍ୟବହାର କରୁଥିବା ସଦା ଶକ୍ତିଶାଳୀ ଆତ୍ମା ହୁଅ ଯେଉଁ ପିଲାମାନେ ସ୍ୱଚ୍ଛା ହୃଦୟରେ ପ୍ରତିଜ୍ଞା କରିଥାନ୍ତି ସେମାନଙ୍କର ମନ ସହଜରେ ମନମାନୁଭବ ସ୍ଥିତିରେ ସ୍ଥିତ ହୋଇଯାଏ ଏବଂ ଏହି ମନମନାଭବ ମନ୍ତ୍ର ଯେକୌଣସି ପରିସ୍ଥିତିକୁ ପାର କରିବାରେ ଯନ୍ତ୍ର ଭଳି କାର୍ଯ୍ୟ କରିଥାଏ କିନ୍ତୁ ମନ ଭିତରେ ଆସିବା ଦରକାର ଯେ ମୋତେ ଏହା କରିବାକୁ ହିଁ ହେବ ଏହିଭଳି ସଂକଳ୍ପ ରହୁ ଯେ ବାବା ଯାହା କହୁଛନ୍ତି ତାହା ସଫଳ ହେବା ସୁନିଶ୍ଚିତ ଅଟେ ସେଥିପାଇଁ ମନ ଦ୍ୱାରା ଯାହା ବି ପ୍ରତିଜ୍ଞା କରୁଛ ତାକୁ ଦୃଢ଼ତା ପୂର୍ବକ କର ତେବେ ଶକ୍ତିଶାଳୀ ହୋଇଯିବ ଏବଂ ବାରମ୍ବାର ଚେକ୍ କର ଯେ ମୋର ପ୍ରତିଜ୍ଞା ଅଧିକ ଶକ୍ତିଶାଳୀ ନା ପରୀକ୍ଷା ଅଧିକ ଶକ୍ତିଶାଳୀ ପରୀକ୍ଷା ପ୍ରତିଜ୍ଞାକୁ ଦୁର୍ବଳ କରି ନ ଦେଉ ସ୍ଲୋଗାନ ଯେଉଁମାନେ ସର୍ବଦା ସୋମାନର ସ୍ଥିତିରେ ସ୍ଥିତ ରହୁଥିବା ଶ୍ରେଷ୍ଠ ଆତ୍ମା ସେମାନଙ୍କୁ ଅପମାନର ଅନୁଭୂତି ହୋଇପାରିବ ନାହିଁ ଓମ୍ ଶାନ୍ତି